ଜଣେ ବଡ଼ ଭାଇକୁ ସଙ୍ଘବଦ୍ଧ ଭୁଜାଲି ଆକ୍ରମଣରୁ ରକ୍ଷା କରିବାକୁ ଯାଇ ସାନ ଭାଇ ଗୁରୁତର ହୋଇଛି। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ସୋର ଥାନା ଗୋବିନ୍ଦପୁର ଗାଁରେ। ଗ୍ରାମର ଗଜେନ୍ଦ୍ର ମହାଳିକଙ୍କୁ ଯାତ୍ରା ପଡ଼ିଆ ନିକଟରେ ଚାରିଜଣ ଯୁବକ ସଙ୍ଘବଦ୍ଧ ଭାବେ ଟେକି ନେଇ ଭୁଜାଲିରେ ଆକ୍ରମଣ କରୁଥିବା ସମୟରେ ଗଜେନ୍ଦ୍ରର ଦାଦାପୁଅ ଭାଇ ବିଜୟ ତାଙ୍କୁ ରକ୍ଷା କରିବାକୁ ଦୌଡ଼ି ଯାଇଥିଲା। ଏହା ଦେଖି ଆକ୍ରମଣକାରୀ ଯୁବକମାନେ ବିଜୟର ପେଟକୁ ଭୁଜାଲିରେ ହାଣିଦେଇଥିଲେ। ବଡ଼ ଭାଇ ଗଜେନ୍ଦ୍ର ଭୁଜାଲି ମାଡ଼ରେ ଆହତ ହୋଇଥିବା ବେଳେ ସାନ ଭାଇ ବିଜୟ ଗୁରୁତର ହୋଇ ପ୍ରଥମେ ସୋର ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଖବର ପାଇ ସୋର ପୋଲିସ ପାଟ୍ରୋଲିଂ ଭ୍ୟାନ୍ ନେଇ ଆକ୍ରମଣକାରୀଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ସେମାନେ ଫେରାର ହୋଇଯାଇଛନ୍ତି। ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି।